ଏଠି କର୍ମ ନିଯୁକ୍ତି କମିଯାଇଛି, ଯେଉଁଟା ମୁଁ ମନ୍ତ୍ରୀ ଥିଲାବେଳେ 30,000 ସିଧାସଳଖ କର୍ମଚାରୀ ଥିଲେ ଏବଂ ଅସ୍ଥାୟୀ କର୍ମଚାରୀ ମିଳିଲେ 40,000ରୁ ଉର୍ଦ୍ଧ୍ୱ ଥିଲେ, ବର୍ତ୍ତମାନ ତାହା 17,000କୁ କମି ଆସିଛି। ଏଇଟା ଗୋଟେ ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ ପାଇଁ ଠିକ୍ ନୁହେଁ, କାରଣ ଅଧିକ କର୍ମଚାରୀ ଦରକାର, ଅଧିକ ଉତ୍ପାଦନ ବୃଦ୍ଧି ହେଲା, 2 ମିଲିୟନ୍ ଟନ୍ ଆସିକି 4.5 ମିଲିୟନ୍ ଟନ୍ ବର୍ତ୍ତମାନ ଉତ୍ପାଦନ ବୃଦ୍ଧି ହେଲା, ଆଧୁନିକ ଧରଣର ଉନ୍ନତମାନର ଇସ୍ପାତ ନିର୍ମାଣ ହେଲା। ଅଧିକ ଏଠି କର୍ମଚାରୀ ନିଯୁକ୍ତି ହେଲେ ସ୍ଥାନୀୟ ଲୋକମାନେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ଏବଂ ସ୍ଥାନୀୟ ଓଡ଼ିଶାର ଯେଉଁମାନେ ସବୁ ବେକାର ଇଞ୍ଜିନିୟର ଯୁବକମାନେ ସବୁ ରହିଛନ୍ତି, ସେମାନେ କର୍ମନିଯୁକ୍ତିର ସୁବିଧା ପାଇବେ, ତାକୁ କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଶିଳ୍ପ ସବୁ ଦେଖିବା ଦରକାର ଏବଂ ତାହା ଦେଖୁନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖର କଥା।